हे बाଳ ଚେନ୍ନାଇ ହାରିଲା ମାନେ ସବୁ ସରିଲା ଦେ। ଏ ଶୁଣୁ ତୋ ଚେନ୍ନାଇ ସବୁବେଳେ କପ୍ ନବ ଆଉ ସବୁ କଣ ନିଆଁରେ ମୁତିଛନ୍ତି? ଆରେ 2-4 ବର୍ଷ ଅନ୍ୟମାନଙ୍କୁ ସୁଯୋଗ ଦିଅ, ନହେଲେ ବାଳକୁ ସେମାନେ ଖେଳିବେ କଣ ପାଇଁ? ସବୁବେଳେ ଖାଲି ଚେନ୍ନାଇ ଆଉ ମୁମ୍ବାଇ। ଆରେ ଭାଇ 5-6ଟା ଲେଖା କପ୍ ନେଲଣି ତଥାପି କଣ ଗଲୁ ମରୁନି? ହେଲେ ସେଥିରେ ଆମର କଣ ଦୋଷ ବାପା? କପଟା କଣ ଆମ ଚେନ୍ନାଇ ବାଲା ଛୁରୀ ଦେଖେଇକି ନିଅନ୍ତି ନା ଚୋରି କରିକି ନିଅନ୍ତି ନା ହାତ ପୁରେଇ ଦିଅନ୍ତି ନା ରେପ୍ କରନ୍ତି? ମୁଁ ବାଳଟା ଜାଣିଛି ଯେ ବାଳଟା କହିବି ବାହାରେ ମୋ ଆଖି ସାମ୍ନାରୁ। ମତେ ଆରସିବି କଥା ପଚାରେ ମୁଁ କହିବି। ବାପା ମ୍ୟାଚ୍ ଏଯାଏ ସରିନି। ତାମାନେ ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ତୁ? ଜବାବ ଦେ। କଣ ହେଲା? ଆରେ କହୁନୁ କାହିଁକି? ଆରେ କୋଉ କଥା କହୁଥିଲୁ କହୁନୁ? ୟାର ସବୁବେଳେ ଚେନ୍ନାଇ ଜିତିଲେ ଭଲ, ଏଥର କିନ୍ତୁ କପ୍ ଉଠେଇବ ବାଙ୍ଗାଲୋର। ତୁ ଦେଖିବୁ ରହ। ଆରେ 16 ବର୍ଷ ହେଲା ଆରସିବି ଗାଣ୍ଡିରେ ଦୌଡ଼ି ଦୌଡ଼ି ସବୁଠୁ ଅଧିକ ଦୁଃଖ ପାଇଛି ମୁଁ। ବାପା ଏ ଚୁପ୍ କର। ମୋର ମନେ ଅଛି ତୋ ଚେନ୍ନାଇ ଯେତେବେଳେ କପ୍ ନିଏ ସେତେବେଳେ ତୋ ଗାଣ୍ଡିରେ ବହୁତ ଚର୍ବି ହେଇଯାଏ। ସାହି ଟୋକା ମାନଙ୍କୁ ସାଙ୍ଗରେ ନେଇ ଫାଟିଲା ଯାଏ